ମୁଁ ତ ଭାବୁଛି ମୋତେ ଜୀବନରେ ମାରିଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏଠୁ ତାଙ୍କର ଦଳର ଶୃଙ୍ଖଳା ବିଷୟରେ ଜଣାପଡ଼ୁଛି। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେ ଯେଉଁ ଦଳ ସରକାରରେ ଅଛି ଏବଂ ତାଙ୍କରି ସରକାରର ସମ୍ପତ୍ତିକୁ ଧ୍ୱଂସ କରିବାର ଲାଗି ଲାଗୁଛି ଏବଂ ମୋତେ ସୁରକ୍ଷା ଦେବାର ସରକାରଙ୍କର କାମ, କିନ୍ତୁ ପୋଲିସର ଉପସ୍ଥିତିରେ ଏତେ ବଡ଼ କାମ ହେଇଯାଉଛି, ପୋଲିସ କେବଳ ଦେଖଣାହାରୀ ହେଉଛି। ତ ଏଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିଜେଡ଼ି ସରକାର କେମିତି ଚାଲିଛି ତାର ଏକ ନିଦର୍ଶନ। ଏଇଟା ପୋଲିସ ପାଖରେ ଗୁଇନ୍ଦା ସଂସ୍ଥା ନାହିଁ କି କେତେବେଳେ କ'ଣ ହେବ, ଏଇଟା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଯଦି ଷଡ଼ଯନ୍ତ୍ର ହେଇନଥାନ୍ତା, ଜଣେ ପୋଲିସ କର୍ମଚାରୀ ଥାନ୍ତା, ଜଣେ ଯଦି ମୋର ନିଜର ଘରକୁ ଫେରିନଥାନ୍ତି ତାହେଲେ କ'ଣ ହେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା। ମୁଁ ତ ଭାବୁଛି ମୋତେ ଜୀବନରେ ମାରିଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ହଁ, ବିଜେଡ଼ିଟା ଗୋଟେ ଗୁଣ୍ଡା ଦଳ, ଆଉ ଗୁଣ୍ଡାଙ୍କର ପାର୍ଟି। ଆଉ ଯେଉଁମାନେ ଥିଲେ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି, ଦେର୍ ଆର୍ ଅଲ୍ ହାର୍ଡ କୋର୍ କ୍ରିମିନାଲ। ତ କ'ଣ ପାଇଁ ସେମାନଙ୍କୁ ନେଇଥିଲେ, ତ ଏଥିରୁ ଜଣାପଡ଼ୁଛି ଯେ ସେମାନେ ମୋତେ ଗୋଟେ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କ ନିଜ ସରକାର ଉପରେ ତାଙ୍କର ବିଶ୍ୱାସ ନାହିଁ, ବିଜେଡ଼ି ଦଳର ତାଙ୍କ ସରକାର ଉପରେ ବିଶ୍ୱାସ ନାହିଁ, କ୍ରାଇମ୍ ବ୍ରାଞ୍ଚ ଉପରେ ବି ତାଙ୍କର ବିଶ୍ୱାସ ନାହିଁ। ବିଜେଡ଼ିର ଅନେକ ଲୋକ ମୁହଁମୁହାଁ କହୁଛନ୍ତି ସିବିଆଇ ତଦନ୍ତ ହେବା କଥା। ଯେଉଁ ଶ୍ରାଦ୍ଧ ବାର୍ଷିକୀରେ ଆପଣ ଅନେକ ବିଜେଡ଼ି ନେତା କହିଛନ୍ତି, ଆଉ ଆଜି ସେମାନେ ଯେତେବେଳେ ଏଇଟା କ'ଣ କରୁଥିଲେ, ଯଦି କୌଣସି ଗଣ୍ଡଗୋଳ ମୋର ପୋଲିସ ସହିତ ହେଲା, ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ, ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ଧୈର୍ଯ୍ୟ ରହିଲା ନାହିଁ। ସେମାନେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେମାନେ କାହାର ଦଲାଲ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କି? ଯଦି କାହାର ଦଲାଲି କରୁଛନ୍ତି ମୋତେ କିଛି ଆପତ୍ତି ନାହିଁ କାହାକୁ କାହାର ଦଲାଲି କରିବାରେ, କିନ୍ତୁ ଯଦି ମୋତେ କୌଣସି ପ୍ରକାର କ୍ଷତି ପ୍ରକାର ଚାହାନ୍ତି ତାହେଲେ ଓଡ଼ିଶାର ଜନତା ତା ଉପରେ ବିଚାର କରିବେ।